ଚତୁର ଓ ଲୋଭୀ ଥିଲା। ଏମିତିରେ ସେ ଦିନ ସାରା କିଛି ବି କାମ କରୁନଥିଲା, ଖାଲି ଗଛ ମୂଳରେ ଶୋଇ ଜଙ୍ଗଲରେ ରାଜା ହେବାର ସ୍ୱପ୍ନ ଦେଖୁଥିଲା। ତାର ଦୁଷ୍ଟାମି ଯୋଗୁ ଜଙ୍ଗଲର ସବୁ ପଶୁପକ୍ଷୀ ଚିନ୍ତାରେ ଥିଲେ। ଆଉ କେତେଥର ଜଙ୍ଗଲ ରାଜା ମଧ୍ୟ ତାକୁ ସତର୍କ କରିଦେଇଛନ୍ତି, କିନ୍ତୁ ଦୁଷ୍ଟ ବିଲୁଆ ସୁଧୁରିବାର ନାମ ନେଉନଥାଏ। ଦୁଷ୍ଟ ବିଲୁଆ ସବୁବେଳେ ଅନ୍ୟ ପଶୁମାନଙ୍କର ଆହାର ଚୋରି କରି ନେଉଥିଲା ଆଉ ନିରୀହ ପଶୁପକ୍ଷୀମାନଙ୍କ ଆହାର ଛଡ଼େଇ ନେଉଥିଲା। ଗୋଟିଏ ଦିନର କଥା, ଦୁଷ୍ଟ ବିଲୁଆ ଗଛ ମୂଳରେ ଆରାମ କରୁଥାଏ। ସେତିକି ବେଳେ ସେ ଦେଖିଲା ଜଙ୍ଗଲର ସବୁ ପଶୁପକ୍ଷୀମାନେ କୁଆଡେ ଯାଉଛନ୍ତି। ସେହି ସମୟରେ ଟୁନି ଚଢ଼େଇ ସେଇ ଗଛ ଡାଳରେ ବସି ସଜବାଜ ହେଉଥାଏ। ଆରେ ଟୁନି ଚଢ଼େଇ, ଆଜି ଏ ଜଙ୍ଗଲର ସବୁ ପଶୁ ପକ୍ଷୀ କୁଆଡେ ଯାଇଛନ୍ତି? ଟୁନି ଚଢ଼େଇ ରାଗି ଯାଇ କହିଲା, "ସେମାନେ କୁଆଡେ ଗଲେ ତୁମର କଣ ହେଲା?" ଆରେ, ତୁମେ ତ ଖାଲି ଖାଲି ରାଗିଗଲ। ଆରେ,